ଓଡ଼ିଶାରେ ଫସି ରହିଥିବା ଅନ୍ୟ ରାଜ୍ୟବାସୀ ଯିବେ ନିଜ ଘର ଫସି ରହିଥିବା ଏବଂ ନିଜ ରାଜ୍ୟକୁ ଫେରିବାକୁ ଚାହୁଁଥିଲେ ଇ ପାସ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ଅନ୍ଲାଇନ୍ରେ ବ୍ୟବସ୍ଥାରେ କୌଣସି ସରକାରୀ କାର୍ଯ୍ୟାଳୟକୁ ନଯାଇ ମଧ୍ୟ ପାସ୍ ପାଇହେବ। ରାଜ୍ୟ ସରକାରଙ୍କ କୋଭିଡ୍ ୱେବସାଇଟ୍ରେ ପଞ୍ଜୀକରଣ କଲେ ନିଜର ମୋବାଇଲ୍ରେ ପାଇପାରିବେ ଇ ପାସ୍। ଏଥିପାଇଁ ଆବେଦନକାରୀଙ୍କ ନିଜ ନାଁ, ଗନ୍ତବ୍ୟ ସ୍ଥଳ ଏବଂ ଗାଡ଼ିର ବିବରଣୀ covid19.odisha.gov.in ଆବେଦନ କରିପାରିବେ। ଏହାର ସୂଚନା ଏମଏସ୍ ଏସଏମଏସ୍ ଏବଂ ଇମେଲ୍ ମାଧ୍ୟମରେ ସେମାନେ ପାଇପାରିବେ।